ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ ଜାଣିଲେ ବି ତାହା କମ୍ ହେଇଥାଏ। ଏ ସଂସ୍କୃତି ବିଷୟରେ ଜାଣିବା ପାଇଁ ହୁଏତ ଗୋଟାଏ ଜୀବନ ଯଥେଷ୍ଟ ନୁହେଁ। ପୁରୀରେ ଅବସ୍ଥିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ବିଶ୍ୱର କୋଣ ଅନୁକୋଣରୁ ଲୋକେ ଦର୍ଶନ ପାଇଁ ଧାଇଁ ଆସନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀରେ ଦେଖିବାକୁ ମିଳେ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କିନ୍ତୁ ଏହି ମନ୍ଦିରର ଅଗଣିତ ଚମତ୍କାରିତା ବିଷୟରେ କ'ଣ ଆପଣ ଜାଣିଛନ୍ତି କି? ଶ୍ରୀମନ୍ଦିରରେ ବି ଏମିତି ରହସ୍ୟମୟୀ ଘଟଣା ହୁଏ, ଯାହାକୁ ବିଶ୍ୱାସ କରିବା କଷ୍ଟକର ହୋଇପଡ଼େ। ତେବେ ଚାଲନ୍ତୁ, ସେଇ ଭାବ ବିନୋଦିଆ କାଳିଆ ଓ ତାର ସେଇ ରହସ୍ୟମୟୀ ମନ୍ଦିର ସମ୍ପର୍କରେ ଆଜି କିଛି ଅଜଣା କଥା ଜାଣିବା। ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ରହିଛି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ପୂଜିତ ହେଉଥିବା ଏହା ଏକ ପୁରାତନ ଦେଉଳ। ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀ ଉପରେ ଏହି ମନ୍ଦିରର ସବିଶେଷ ସ୍ଥାନ ରହିଛି। ତେଣୁ ଜଗନ୍ନାଥ ମନ୍ଦିର ବିଷୟରେ କିଛି ରହସ୍ୟମୟ କଥା ଜାଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଶ୍ରୀକ୍ଷେତ୍ର ପୁରୀର ଏକ ଚମତ୍କାରିତା ହେଉଛି ସମୁଦ୍ରର ପବନ। ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ପବନ ଯେଉଁଆଡ଼ୁ ବହୁଥାଏ, ସାମ୍ନାରେ ଥିବା ଯେକୌଣସି ଜିନିଷକୁ ସେ ସେହି ଦିଗକୁ ଉଡ଼େଇ ନେଇଥାଏ। ମାତ୍ର ଜଗନ୍ନାଥଙ୍କ ନେତକ୍ଷେତ୍ରରେ ବ୍ୟତିକ୍ରମ ରହିଛି। ଆପଣ ଏହାକୁ ମହାପ୍ରଭୁଙ୍କର ଇଚ୍ଛା ଭାବିପାରନ୍ତି। ପବନ ଯେଉଁ ଦିଗରୁ ବହୁଥାଏ, ନେତ ଠିକ୍ ସେହି ଦିଗକୁ ହିଁ ଉଡ଼େ, ଅର୍ଥାତ୍ ପ୍ରତିକୂଳବର୍ତ୍ତୀ ହୋଇ। ଏହା ପଛର ବୈଜ୍ଞାନିକ କାରଣ ଏଯାବତ୍ ଜଣାପଡ଼ିନି। ଦିନରେ ଗୋଟିଏ ଦିଗରେ ଗତି କରୁଥିବା ବେଳେ ସନ୍ଧ୍ୟାରେ ଏହାର ଠିକ୍ ଓଲଟା ଦିଗରେ ଗତି କରେ। ସମୁଦ୍ରର ପବନ ସାଧାରଣତଃ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଗତି କରେ, କିନ୍ତୁ ଏଠାରେ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରେ। ଶ୍ରୀମନ୍ଦିରର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ଆପଣ ପୁରୀର ଯେଉଁ ସ୍ଥାନରୁ ବି ଠିଆ ହୋଇ ଦେଖିବେ, ତାହା ଆପଣଙ୍କୁ ସିଧା ଓ ସାମ୍ନାରେ ଥିଲା ଭଳି ଦେଖାଯିବ, ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଏ ଓ ଏହା ଅଷ୍ଟଧାତୁରେ ନିର୍ମିତ। ବିଶ୍ୱର ଏହା ଏକମାତ୍ର ମନ୍ଦିର, ଯାହା ଛାଇ କେବେ ବି ମନ୍ଦିରର ତଳେ ପଡ଼େ ନାହିଁ ବା ପ୍ରତିଫଳିତ ହୁଏ ନାହିଁ। କୌଣସି ବି ସୁଦୀର୍ଘ ଘର, ମନ୍ଦିର ବା ଖମ୍ବ ହେଉ, ଖରା ହେବା ମାନେ ଛାଇ ନିଶ୍ଚୟ ଦେଖିବାକୁ ମିଳେ। ମାତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ସେପରି ଦେଖିବାକୁ ମିଳେ ନାହିଁ। କାରିଗରମାନଙ୍କ କାରିଗରୀ କୌଶଳ ହେତୁ ହେଉ କିମ୍ବା ଏହା କାଳିଆର ଲୀଳା ହେଉ, କେହି କିନ୍ତୁ ଏଯାଏଁ ମନ୍ଦିରର ଛାଇ ଦେଖିପାରି ନାହାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଆଉ ଏକ ଚମତ୍କାରିତା ହେଉଛି, ପବନର ବିପରୀତ ଦିଗରେ ମନ୍ଦିରର ପତାକା ଉଡ଼େ। ଏହା କେମିତି ସମ୍ଭବ, ସେ ବିଷୟରେ ବୈଜ୍ଞାନିକମାନେ ମଧ୍ୟ କହିପାରୁନାହାନ୍ତି। ଶ୍ରୀମନ୍ଦିରର ଉପର ଦେଇ କିମ୍ବା ଚତୁଃପାର୍ଶ୍ୱରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ ଓ ଏହା ଉପର ଦେଇ ବିମାନ ମଧ୍ୟ ଉଡ଼େ ନାହିଁ। ସମସ୍ତ ପୁରୀରେ ସମୁଦ୍ରର ଗର୍ଜନ ଶୁଣାଯାଉଥିଲେ ମଧ୍ୟ ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଗର୍ଜନ ଆଉ ଶୁଣାଯାଏନି। ପୁରୀରେ ସବୁବେଳେ ଗୋଟିଏ ପରିମାଣର ରୋଷେଇ କରାଯାଏ ଓ ଏହାକୁ ହଜାର ହଜାର ଲୋକରୁ ଲକ୍ଷାଧିକ ଲୋକ ପର୍ଯ୍ୟନ୍ତ ଖାଇଥାନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେ ଲୋକ ଏହି ମହାପ୍ରସାଦ ଖାଇଲେ ମଧ୍ୟ ସରେ ନାହିଁ କି ବଳେ ନାହିଁ। ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଲକ୍ଷାଧିକ ଲୋକ କିପରି ଖାଆନ୍ତି, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନି। ଏହି ମହାପ୍ରସାଦକୁ ସାତୋଟି ମାଟି ପାତ୍ରରେ ଗୋଟାଏ ଉପରେ ଗୋଟାଏ ରଖି ପ୍ରସ୍ତୁତ କରାଯାଏ ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି, ଉପରେ ଥିବା ମାଟି ପାତ୍ରର ଖାଦ୍ୟ ସର୍ବପ୍ରଥମେ ହେଇଥାଏ ଓ ତାପରେ ତଳକୁ ତଳ ଥିବା ପାତ୍ରର ଖାଦ୍ୟ ହେଇଥାଏ। ସବୁ ଜାଗାରେ ଠାକୁରଙ୍କୁ ଗଣ୍ଠି ପକା ମାଳ ପିନ୍ଧା ଯାଇଥାଏ, କିନ୍ତୁ ପୁରୀରେ ମହାପ୍ରଭୁଙ୍କୁ ଅଗଣ୍ଠିଆ ମାଳ ପିନ୍ଧାଯାଏ। ଗଣ୍ଠି ନ ପଡ଼ି ମାଳ ରହିବା ପ୍ରଭୁଙ୍କ ଅଲୌକିକ ମହିମା ବୋଲି କୁହାଯାଏ। ହେଲେ ପ୍ରକୃତରେ ଭାବିଲେ ବିନା ଗଣ୍ଠିରେ ମାଳ ରହିବା ଅସମ୍ଭବ, କିନ୍ତୁ ଏଇଠି ସେଟା ସମ୍ଭବ ହେଉଛି କେମିତି? ଗଛରେ ପକ୍ଷୀ ବସିବା ସାଧାରଣ କଥା, କିନ୍ତୁ ପୁରୀ ମନ୍ଦିର ଭିତରେ ଥିବା କଳ୍ପବଟରେ ଗୋଟିଏ ପକ୍ଷୀ ବସେ ନାହିଁ, ସେ ହେଲା କାଉ। ଏହାର ବି କାରଣ କାହାକୁ ଜଣା ନାହିଁ। ଏମିତି ଆହୁରି ଅନେକ ଜଣା ଅଜଣା କଥା ରହିଛି, ଯାହାକୁ ପ୍ରାୟ ଲୋକ ଶୁଣିଛନ୍ତି ସତ, କିନ୍ତୁ ତାର ପ୍ରକୃତ କାରଣ କ'ଣ, ତାର ଉତ୍ତର କାହା ପାଖରେ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ହଁ, ଶ୍ରୀମନ୍ଦିରକୁ ନେଇ ଯଦି ଆପଣଙ୍କୁ କିଛି ନୂଆ ତଥ୍ୟ ଜଣାଅଛି, ସେ ବିଷୟରେ ବି କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ।